ସମସ୍ତଙ୍କୁ ନମସ୍କାର। ମୋର ସୁଇଟ୍ସ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବନାଇବା ଅଟାରେ ତିଆରି ଆଳୁ କଚୋଡ଼ି। ପ୍ରଥମେ ଆଳୁକୁ ଛୋଟ ଛୋଟ କରି କାଟିକି ତାକୁ ସିଝେଇ ଦେବା। ପ୍ରେସରରେ ଟିକେ ପାଣି ଆଉ ଲୁଣ ଟିକେ ଦେଇ ସିଝେଇ ଦେବା। ସିଝେଇ ଦେଇ ଏପଟେ କଚୋଡ଼ି ପାଇଁ ଅଟାରେ କିଛି ଜୁଆଣି, କିଛି ଲୁଣ, ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ହାତରେ ଯେମିତି ମୁଠା ହେଇପାରୁଥିବ, ସେଇଭଳିଆ ମିଶାଇବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆମର ହେଇଗଲାଣି। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏପଟେ ଆମର ଆଳୁ ସିଝିଗଲାଣି। କରେଇ ବସେଇଦେବା। କରେଇରେ ଅଳ୍ପ ତେଲ ଦେଇ କିଛି ଜିରା, କଞ୍ଚା ଲଙ୍କା, ଅଦା ଛେଚା, ଜିରା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇ, ରାଗ ଦରକାର ଥିଲେ ଲଙ୍କା ଗୁଣ୍ଡ ପକାଇବେ, ନହେଲେ କଞ୍ଚା ଲଙ୍କା ପକାଇବେ। ଆମର ହେଇଗଲାଣି ବା ଆଳୁ ସିଝାକୁ ପକାଇଦେବା। ସେଇଥିରେ ହିଁ ମ୍ୟାସ୍ କରିଦେବା। ଟିକେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକାଇବା। ଏଇଟା ଅପସନାଲ୍। ଲଙ୍କା ଗୁଣ୍ଡ ଆପଣଙ୍କର ଯେତିକି ରାଗ ଖାଉଥିବେ, ସେତିକି ପକାଇବେ। ତାକୁ ଭଲ ଭାବରେ ମିଶାଇ ଦେବା। ଆମର ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ଆଳୁ। ଏବେ କରେଇ ବସେଇ ଟିକେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଏବେ ଅଟାର ଯେଉଁ ଅଟା ଚକଟିକି ରଖିଥିଲେ, ତାକୁ ସେଥିରେ କଚୋଡ଼ି ବନେଇବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ରଖିବେ। ତେଲ ବେଶୀ ତାତି ନଥିବ, ଅଳ୍ପ ତେଲ ଯେତିକି ସେଥିରେ ପକାଇବେ। ଦେଖନ୍ତୁ, ଅଳ୍ପ ତେଲ ତାତି ଥିବ, ସେଥିରେ ପକାଇ ମିଡ଼ିୟମ୍ ଜାଳରେ 5ରୁ 10 ମିନିଟ୍ ଲାଗିବ ହେବା ପାଇଁ। ତାକୁ ଏପଟ ସେପଟ କରି ଭଲ ଭାବରେ, ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଅଟାରେ ତିଆରି କଚୋଡ଼ି ବନେଇ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ଆଳୁ ତରକାରୀ ନହେଲେ କିଛି ସସ୍ ଦେଇ ଆପଣ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇସାରିଲାଣି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? Please like, share and subscribe. Thanks for watching.